ଆମ ରାଜ୍ୟରେ କୋଭିଡ ମହାମାରୀର ସଂକ୍ରମଣକୁ ସଫଳତାର ସହ ପ୍ରତିହତ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର କୋଣ ଅନୁକୋଣରେ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ଜୀବନ ଏବଂ ଜୀବିକାର ସୁରକ୍ଷା ପ୍ରତି ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଇଛନ୍ତି। କୋଭିଡ ସତର୍କତାମୂଳକ ପଦକ୍ଷେପ ଭାବରେ ପ୍ରଥମେ ରାଜ୍ୟର 5 ଲକ୍ଷରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରାବାସ ଅନ୍ତେବାସୀଙ୍କୁ ସେମାନଙ୍କ ନିଜ ନିଜ ଘରକୁ ପଠାଯିବା ସହିତ କୋଭିଡ ସମୟରେ ସେମାନଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରତି ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଇଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ହ୍ୱାଟ୍ସଆପ୍ ମାଧ୍ୟମରେ ବିକଳ୍ପ ଅନଲାଇନ୍ ଶିକ୍ଷା ସହିତ ଇ ସୁବିଦ୍ୟା ଭଳି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଶିକ୍ଷାଦାନ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ବ୍ୟବସ୍ଥା ସହିତ ନିରନ୍ତର ଯୋଡ଼ି ରଖାଯାଇଥିଲା। ସେହିଭଳି ସ୍ମାର୍ଟଫୋନ୍ ନଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଯାଇ ଶିକ୍ଷା ପ୍ରଦାନ କରିବାର ଅନୁରୂପ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ମାନସିକ ତଥା ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଥିବାରୁ ସେମାନେ କୌଣସି ସମୟରେ ନିଜକୁ ଅବହେଳିତ ମନେ କରିନଥିଲେ ଏବଂ କୋଭିଡ କଟକଣା ସହିତ ନିଜ ବିଦ୍ୟାଭ୍ୟାସ ଜାରି ରଖିଥିଲେ। ପିଲାମାନଙ୍କୁ ଏବଂ ତାଙ୍କ ପିତାମାତାଙ୍କୁ କୋଭିଡ ସମୟରେ ଆର୍ଥିକ ଦୁଃସ୍ଥିତିରୁ ସୁରକ୍ଷା ଦେବା ପାଇଁ 2020-21 ଆର୍ଥିକ ବର୍ଷରେ 11,33,000 ଅନ୍ତେବାସୀ ଏବଂ ଦିବାଧ୍ୟାୟୀଙ୍କୁ 405 କୋଟିରୁ ଅଧିକ ଟଙ୍କା ପ୍ରି ମ୍ୟାଟ୍ରିକ୍ ଛାତ୍ରବୃତ୍ତି ଆକାରରେ ଯୋଗାଇ ଦିଆଯାଇଥିଲା। ଏବେ କୋଭିଡ କଟକଣା କଡ଼ାକଡ଼ି ଭାବରେ ପାଳନ କରି ସଂକ୍ରମଣଠୁ ଦୂରରେ ରହିବା ପାଇଁ ସମସ୍ତଙ୍କୁ ସଚେତନ କରାଯାଇଛି। ଟିକା ନେଇସାରିବା ପରେ ବି ମାସ୍କର ବ୍ୟବହାର, ନିୟମିତ ସାବୁନରେ ହାତ ଧୋଇବାର ଅଭ୍ୟାସ ଏବଂ ସାମାଜିକ ଦୂରତା ମାନି ଚଳିବା ପାଇଁ ନିୟମିତ ପରାମର୍ଶ ଦିଆଯାଇଛି। ଅସୁସ୍ଥଙ୍କ ଉପରେ ନଜର ରଖାଯିବା ସହିତ ଟେଷ୍ଟିଂ ଏବଂ ଚିକିତ୍ସାକୁ ଗୁରୁତ୍ୱ ଦିଆଯାଇ ଉଭୟ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାରକୁ କୋଭିଡ ସଂକ୍ରମଣରୁ ସୁରକ୍ଷିତ ରଖିବା ପାଇଁ ନିରନ୍ତର ଉଦ୍ୟମ ଜାରି ରହିଛି। ଏବେ ବି କୋଭିଡର ସଂକ୍ରମଣର ଆଶଙ୍କା ରହିଛି। ବିନା କୋଭିଡ କଟକଣାରେ ଜୀବନ ଜୀବିକା ଏବଂ ପିଲାଙ୍କ ଭବିଷ୍ୟତ ଅସୁରକ୍ଷିତ ହୋଇପଡ଼ିବାର ଆଶଙ୍କା ରହିଛି। ଏସବୁକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁସୂଚିତ ଜାତି ଏବଂ ଜନଜାତି ଅନ୍ତେବାସୀ ଛାତ୍ରଛାତ୍ରୀଙ୍କୁ 3 ମାସର ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ଏବଂ ପ୍ରତ୍ୟେକ ଆଦିମ ଜନଜାତି ପରିବାର ପାଇଁ 5,000 ଟଙ୍କାର ସ୍ୱତନ୍ତ୍ର କୋଭିଡ ସହାୟତା ଆଦି ବ୍ୟାଙ୍କ ମାଧ୍ୟମରେ ପ୍ରଦାନ କରୁଛନ୍ତି। କୋଭିଡ କଟକଣାରେ ଜୀବନ ପ୍ରବାହ ଚାଲିବ ଏବଂ ପିଲାମାନଙ୍କର ପାଠପଢ଼ା ପାଇଁ ଅର୍ଥ ବାଧକ ହେବ ନାହିଁ କି ଆଦିମ ଜନଜାତି ପରିବାର ଏ ସମୟରେ ଆର୍ଥିକ ଦୁଃସ୍ଥିତି ଭୋଗିବେ ନାହିଁ, ଏହା ହିଁ ଆନ୍ତରିକ ଇଚ୍ଛା ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସେହିଭଳି ଆଦିମ ଜନଜାତି ବସତିଗୁଡ଼ିକରେ ମଧ୍ୟ କୋଭିଡ ସଂକ୍ରମଣକୁ ରୋକିବା ସହିତ ନିୟନ୍ତ୍ରଣରେ ରଖିବା ପାଇଁ 1679 ଆଦିମ ଜନଜାତି ଗାଁଗୁଡ଼ିକରେ ସ୍ୱତନ୍ତ୍ର ପଦକ୍ଷେପମାନ ଗ୍ରହଣ କରାଯାଇଥିଲା। 314ଟି କୋଭିଡ ସଂକ୍ରମିତ ପରିବାର ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିଲା। ଏପର୍ଯ୍ୟନ୍ତ 22,688 ଆଦିମ ଜନଜାତିଙ୍କ ଟିକାକରଣ ସରିଛି ଏବଂ ଯଥାଶୀଘ୍ର ସମସ୍ତ ଆଦିମ ଆଦିବାସୀ ପରିବାରର ସମସ୍ତ ସଦସ୍ୟମାନଙ୍କୁ ସମ୍ପୂର୍ଣ୍ଣ ଟିକାକରଣ ଶେଷ କରାଯିବ। ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ କୋଭିଡ ପରିଚାଳନାର ସୁଫଳ ଜନଜାତି ପରିବାରକୁ ମିଳିଛି। ସଂକ୍ରମଣ ନିୟନ୍ତ୍ରଣରେ ରହିଛି, ସଂଖ୍ୟାଧିକ ଲୋକ ସୁସ୍ଥ ହୋଇଛନ୍ତି ଏବଂ କୌଣସି ଆଦିମ ଜନଜାତିଙ୍କର କୋଭିଡ ସଂକ୍ରମଣରେ ଜୀବନହାନି ହୋଇନାହିଁ।